ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯଥା 3520। ସେହିପରି 3 ଦ୍ୱାରା ବିଭାଜ୍ୟକୁ ଆମେ ଯିବା। ଯେଉଁ କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3ରୁ ଗୁଣିତକ ହୋଇଥାଏ ତେବେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଯେମିତି 444, 4 ଯୁକ୍ତ 4 ଯୁକ୍ତ 4 12, ଯାହା 3 ଚଉ 12। 4 ଦ୍ୱାରା ବିଭାଜ୍ୟ କୌଣସି ଏକ ସଂଖ୍ୟାର ଶେଷ ଦୁଇଟି ଅଙ୍କ 00 ହେବା ଦରକାର କିମ୍ବା ଶେଷ ଦୁଇଟି ଅଙ୍କ 4ର ଗୁଣିତକ ହେବା ଦରକାର। ଏଇ ଯେମିତି 1200 ଶେଷ ଦୁଇଟି ଅଙ୍କ 00 ଏବଂ 3424 ଶେଷ ଦୁଇଟି ଅଙ୍କ 24, ଯାହା 4ର ଗୁଣିତକ। ଏବଂ 5 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟାର ଯଦି ଏକକ ସ୍ଥାନରେ 0 କିମ୍ବା 5 ଅଛି ତାହେଲେ ଜାଣିବ ସେ 5 ଦ୍ୱାରା ବିଭାଜ୍ୟ। ସେହିପରି 6 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ଯଥା 120। ଏହା 2 ଦ୍ୱାରା ଓ 3 ଦ୍ୱାରା ବିଭାଜ୍ୟ, ତେଣୁ ଏହା 6 ଦ୍ୱାରା ବିଭାଜ୍ୟ। ସେହିପରି 8 ଦ୍ୱାରା ବିଭାଜ୍ୟ ଯେଉଁ ସଂଖ୍ୟାର ଶେଷ 3ଟି ଅଙ୍କ 000 ହେଇଥିବ କିମ୍ବା 8ର ଗୁଣିତକ ହେଇଥିବ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଇ ଯେମିତି 1000 ଶେଷ 3ଟି ଅଙ୍କ 000, ସେଭଳି 1144 ଯେମିତିକି 18 144, ଏହା ମଧ୍ୟ 8 ଦ୍ୱାରା ବିଭାଜ୍ୟ।